କ'ଣ ସାଙ୍ଗମାନେ, ବହୁତ ଦିନ ହେଲା ଯାଇନାହାନ୍ତି ଧଉଳିଗିରି। କ'ଣ ସବୁ ନୂଆ ନୂଆ ହେଇଛି, ଚାଲନ୍ତୁ ଦେଖିବା। Hello everyone, welcome to my channel. ତ ଆଜି ଆମେ ଆସିଛୁ ଧଉଳିଗିରି। ଏଇଠି ଆମେ ଏବେ ପାହାଚ ଚଢ଼ିକି ସବୁ ଯାଉଛୁ ଉପରକୁ। ସୋ ଫ୍ରେଣ୍ଡ, ଏଇଠି ଆମେ ଦେଖିପାରୁଥିବେ ଯେମିତି ଏଇଠି ଗୋଟେ ଗୁପ୍ତ ଗୁମ୍ଫା ଅଛି ବୋଲିକି ଲେଖା ହେଇଛି। ତ ଏଇ ସିଡ଼ିଟା ହେଉଛି ସେ ତଳକୁ ଯିବାକୁ ରାସ୍ତା। ଆଉ ଏଇଟା ହେଉଛି ଯେଉଁ ଶିବ ମନ୍ଦିର ଅଛି, ତା ସାମ୍ନାରେ ହିଁ ଯେଉଁ ପାର୍କିଂ ରହୁଛି ନା, ସେଇଠି ହିଁ ସେ ତଳକୁ ଗଲେ ଗୋଟେ ଗୁମ୍ଫାଟେ ଅଛି। ଆଉ ଏଇଟା କୁହାଯାଉଛି ଯେ ଏଇ ଗୁମ୍ଫାଟା ହେଉଛି ଖଣ୍ଡଗିରି ପର୍ଯ୍ୟନ୍ତ ପଡ଼ିଛି। ଆଉ ଏଇଟା ହେଉଛି 15 କିଲୋମିଟର ବୋଲିକି ସେଇଠି ଲେଖା ହେଇଛି ଯାହା। ଆଉ ଏଇଠି ସେଇଟା କିନ୍ତୁ ରାସ୍ତାଟା ପୁରା ଖଣ୍ଡଗିରି ପର୍ଯ୍ୟନ୍ତ ଖୋଲା ନାହିଁ। ଯେତେ ଜଣ ଯାଇଛନ୍ତି, ସବୁ କହୁଛନ୍ତି ଯେ ଯେଉଁ ଠାକୁର ଅଛନ୍ତି, ଆମ ଶିବ ମନ୍ଦିର, ଏଇଟା ଯେମିତି ଦେଖିପାରୁଛନ୍ତି, ସେଇଟା ଶିବ ମନ୍ଦିର, ସେଇ ପର୍ଯ୍ୟନ୍ତ ଖୋଲା ଅଛି। ଆଉ ୟାକୁ 15 ଦିନକୁ ଥରେ ତାକୁ ସଫାସୁତୁରା କରୁଛନ୍ତି। ଆଉ ସେଠି ଯିବାକୁ ବି ସମସ୍ତଙ୍କୁ ମନା କରାଯାଇଛି। ଆଉ ଯଦି କିଏ ଯାଏ ବି, ସେଇ ମନ୍ଦିର ପର୍ଯ୍ୟନ୍ତ ହିଁ ଯାଇପାରିବେ। ଯେଉଁଠି ଠାକୁର ଅଛନ୍ତି, ସେଇ ପର୍ଯ୍ୟନ୍ତ ହିଁ ଯାଇପାରିବେ। ତା ଆଗକୁ ଆଉ ରାସ୍ତା ଖୋଲି ନାହାନ୍ତି। ଗୋଟେ ପଥର ରହିଯାଇଛି, ତ ଆଉ ଖୋଲି ନାହାନ୍ତି ବୋଲିକି କୁହାଯାଉଛି। ସୋ ଏବେ ଚାଲନ୍ତୁ ଜାଣିବା ଆମର ଟିକେ ଐତିହାସିକ ବିଷୟରେ। ତ ମୁଁ ଆପଣମାନଙ୍କୁ କହୁଛି, ଏଇ ମନ୍ଦିରଟିର ନାଁ ହେଉଛି ଧବଳେଶ୍ୱର ମନ୍ଦିର, ଯେଉଁଟାକି ଶାନ୍ତି ସ୍ତୂପ, ଯେଉଁ ଆମର ଅଛନ୍ତି ବୁଦ୍ଧଙ୍କ ଶାନ୍ତି ସ୍ତୂପ, ତା ପଛପଟେ ରହିଛନ୍ତି ଏଇ ମନ୍ଦିର। ଆମେ କିନ୍ତୁ ଏଣ୍ଟ୍ରି କରିଥିଲୁ, ଏଇ ମନ୍ଦିର ପଟ ଦେଇକି ହିଁ ଏଣ୍ଟ୍ରି କରିଥିଲୁ। ତ ଏଇଟା ହେଉଛି ତା ଧଉଳିର ପଛପଟେ ଅଛନ୍ତି ଏଇ ମନ୍ଦିର। ଏ ମନ୍ଦିରଙ୍କ ନାଁ ହେଉଛି ଧବଳେଶ୍ୱର ମନ୍ଦିର କୁହାଯାଏ। ଯେଉଁଠି ବି ବୌଦ୍ଧ କୀର୍ତ୍ତିରାଜ ରହିଛି ନା, ସେହି ନିକଟରେ ଏଇ ଶିବ ମନ୍ଦିର ମାନଙ୍କ ରହିଛି ବୋଲି ଐତିହାସିକ ମାନେ ପ୍ରମାଣ କରିଛନ୍ତି। ତ ଧଉଳି ଓଡ଼ିଶାରେ ଥିବା ଏକ ବୌଦ୍ଧ ବିହାର। ଏହା ଦୟା ନଦୀ କୂଳରେ ଅବସ୍ଥିତ। ଏଇ ପାହାଡ଼, ଧଉଳି ପାହାଡ଼, ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା ବୋଲିକି ସମସ୍ତେ କୁହନ୍ତି। ଏ ଯେଉଁ ଏଇଟା ଯେଉଁ ଯୁଦ୍ଧ ହେଇଥିଲା, ସମ୍ରାଟ ଅଶୋକ ଏଇ ଯୁଦ୍ଧ କରିଥିଲେ। ଆଉ ସିଏ ଏଇଠୁ ଚଣ୍ଡାଶୋକ, ମାନେ ଅଶୋକଙ୍କର ଆଉ ଗୋଟେ ନାମ ଚଣ୍ଡାଶୋକ ବୋଲିକି କୁହାଯାଏ। ସିଏ ଏଇଠି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ। ଏବେ ଏହି ସ୍ଥାନ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଶାନ୍ତି ସ୍ତୂପ, ବୁଦ୍ଧଙ୍କର ମନ୍ଦିର। ଚାଲନ୍ତୁ ଏବେ ବୁଲିବା ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ସୋ ଫ୍ରେଣ୍ଡ, ଏଇଠି ବହୁତ ଗହଳି ଥିଲା। ଆଉ ଆମେ ଯାଇଥିଲୁ ସେ ଉପରକୁ, ପାହାଚ ଚଢ଼ିକି ଯାଇଥିଲୁ। ମାନେ ମନ୍ଦିରରୁ ଆମେ ଆଉ ସେଇପଟେ ପଛପଟୁ ଆସିଲୁ ନା, ତ ଫ୍ରଣ୍ଟ ପଟୁ ଆସିଲୁ। ଆସିକି ଆମେ ଉପରକୁ ଗଲୁ। ତ ଏଇଠି ବୁଦ୍ଧଙ୍କର ମୂର୍ତ୍ତିମାନ ଚାରିପଟେ ଅଛନ୍ତି। ଏଇଠି ହାତରେ ଗୋଟେ ଦେଖନ୍ତୁ, ମୁଦ୍ରା ଟାଇପ୍ର କରିକିରି ଇଏ ଧ୍ୟାନରେ ବସିଛନ୍ତି। ଆଉ ତାଙ୍କ ତଳେ ବି ସବୁ ଛୋଟ ଛୋଟ ଚିତ୍ରମାନେ ବି ସବୁ ରହିଛି। ଆଉ ଏଇଟା ଗବେଷକମାନେ ବି ଏଇ ଜାଗାକୁ ଆସିକି ଗବେଷଣା କରନ୍ତି। ଆଉ ଧଉଳିର ଏକ ଶାନ୍ତ ସୁନ୍ଦର ପରିବେଶ ରହିଛି। ଏହା ଏକ ଐତିହାସିକ ସ୍ଥାନ। ମୁଁ ଆଗରୁ ଏହି ଇଏ ଉପରେ ବହୁତ ଶୁଣିଥିଲି, କିନ୍ତୁ ଥରେ ହିଁ ଆସିଥିଲି ଛୁଆବେଳେ। ଆଉ ବର୍ତ୍ତମାନ ମୁଁ ଆସିଛି। ଆଉ ଏହି ଜାଗାର ମାନେ ଜାଗାକୁ ଆସିକି ବହୁତ ବହୁତ ହିଁ ବଢ଼ିଆ ଲାଗୁଛି। ବହୁତ ଶାନ୍ତି ଜାଗା। ସୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଦୟା ନଦୀ। ଏଇଠି ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ଧଉଳିରେ, ଏଇଠି କଳିଙ୍ଗ ଯୁଦ୍ଧ ହେଇଥିଲା। ତ ଏଇଠି ଯେଉଁ ଯୁଦ୍ଧରେ ଏଇଠି ଏତେ ଲୋକ ମରିଥିଲେ ଯେ ଏଇ ନଦୀଟା ପୁରା ରକ୍ତରେ ବୋହି ଯାଇଥିଲା। ତ ଆକୁ ରକ୍ତ ନଦୀ ବି କହୁଥିଲେ। ଐତିହାସିକରେ ଏସବୁ ବର୍ଣ୍ଣିତ ହେଇଛି। ଏଇଟା ହେଉଛି ସେଇ ଦୟା ନଦୀ। ଆଉ ଏଇଠି ଏବେ ଆମେ ଆସିଛୁ ଧଉଳିଗିରି, ଧଉଳିଗିରି ପାହାଡ଼କୁ ଆସିଛୁ ଆମେ। ଏଇଠି ଏବେ ବୁଲୁଛୁ। ଚାଲନ୍ତୁ ସେପଟେ ଦେଖିବା। ଶାନ୍ତି ସ୍ତୂପ ଦେଖିଲେ ବୁଦ୍ଧଙ୍କର, ଏପଟେ ବି ଦେଖିବା ଆମେ ଆଉ ଗୋଟେ। ଏଇଠି ଶୋଇକିରି ରହିଛନ୍ତି, ସେପଟେ ବସିକି ଥିଲେ। ତ ଏଇଠି ଶୟନ ଅବସ୍ଥାରେ ଅଛନ୍ତି। ସୋ ଏଇଠି ଯେଉଁ ଅଛି ନା, ସବୁ ଯେଉଁ ଚିତ୍ରମାନ ଲେଖା ହେଇଛି, ଏଠାରେ ଯେଉଁ ଥିବା ଛଅ ଏକ ଶିଳାଲେଖରେ ଅଶୋକ ପୁରା ପୃଥିବୀ ପୃଥିବୀର ମଙ୍ଗଳ ପାଇଁ ହାତକୁ ନେଇଥିବା ସବୁ କାମ ଉପରେ ଲେଖାଯାଇଛି। ପଥରରେ ତିଆରି କରାଯାଇଥିବା ହାତୀ ଯାହା ଏହି ଶିଳାଲେଖ ଉପରେ ରହିଛି, ତାହା ଅନେକ ଦିନ ଆଗରୁ ତିଆରି କରାଯାଇଥିବା ଓଡ଼ିଶାର ବୌଦ୍ଧ କୀର୍ତ୍ତି। ଏହାର ବିଶେଷତ୍ୱ ହେଉଛି, ଏହି ହାତୀ ବୁଦ୍ଧଙ୍କ ଶିଷ୍ୟମାନଙ୍କ ପାଇଁ ଖୋଦ ବୁଦ୍ଧି ହିଁ ଖୋଦା କରାଯାଇଛି। ଅଶୋକ ଏହି ଜାଗାରେ କଳିଙ୍ଗ ଯୁଦ୍ଧ ଲଢ଼ିବା ପରେ ହଜାର ହଜାର ଲୋକଙ୍କ ମରଣ ତାଙ୍କୁ ଶାନ୍ତି ଆଡ଼କୁ ବାଟ ଦେଖାଇଥିଲା ବୋଲି ବିଶ୍ୱାସ କରାଯାଏ। ଆଉ ତେବେ ଏହା ଏବେ ବି ବହୁ ସବୁ ଗବେଷକମାନଙ୍କ ଦେଇ ଗ୍ରହଣ ବି କରାଯାଇ ନାହିଁ। କିଛି ଗବେଷକ ସମୟରେ ହୋଇଥିବା କଳିଙ୍ଗ ଯୁଦ୍ଧ ତାଙ୍କୁ ପ୍ରଭାବିତ କରିନଥିଲା ବୋଲି ସେମାନେ କୁହନ୍ତି। ସେ ବୌଦ୍ଧ ଧର୍ମରେ ନିଜକୁ ବଦଳାଇବା ପରେ ଅନେକ ବୌଦ୍ଧ ସ୍ତୂପ ଗଢ଼ାଇଥିଲେ। ସାଧାରଣ ଲୋକଙ୍କ ପାଇଁ ସେ ଦଣ୍ଡ ନୀତି ଲାଗୁ କରାଇଥିଲେ। 1970 ମସିହାରେ ଜାପାନ ବୁଦ୍ଧ ସଂଘ ଓ କଳିଙ୍ଗ ବୁଦ୍ଧ ସଂଘର ମିଳିତ ଚେଷ୍ଟାରେ ଧଉଳି ପାହାଡ଼ ଉପରେ ଏକ ଶାନ୍ତି ସ୍ତୂପ ତୋଳେଇଥିଲେ, ଯାହା ଆମେ ଗବେଷଣାରୁ ଶୁଣିବାକୁ ପାଇଛେ। ସୋ ଏଇଟା ହେଉଛି ଜାପାନ ବୁଦ୍ଧ ସଂଘ, ଯେଉଁ କଳିଙ୍ଗ ବୁଦ୍ଧ ସଂଘ ମିଳିତ ଯେଉଁ ହେଇଥିଲା ଧଉଳି ପାହାଡ଼ ଉପରେ। ଏଇଟା ହେଉଛି ତାଙ୍କର ଗୋଟେ ଜାପାନର ଗୋଟେ, ଏଇଟା ହେଉଛି ମନ୍ଦିର। ଏହି ମନ୍ଦିରକୁ ଯାଇଥିଲୁ, ବହୁତ ହି ଭଲ ଲାଗିଲା। ତାଙ୍କର ଗୋଟେ ବାଜା ବାଜୁଥିଲା ଆଉ ଏଇଠି ବି ଲେଖା ହେଇଛି ବି ତାଙ୍କର ସେ କି ଭାଷା ଆମେ ତ ଜାଣିନାହିଁ ମୁଁ, କିନ୍ତୁ ଭଲ ଜାଗାଟେ ଥିଲା ଆଉ ବହୁତ ଶାନ୍ତି ସୁନ୍ଦର ଥିଲା। ଆଉ ତାପରେ ବୁଲିକି ଆସିଲା ବେଳକୁ ଦେଖିଲୁ ଆମେ ବହୁତ ସାରା ଦୋକାନ ଅଛି ଆଉ ବହୁତ ବହୁତ ଭଲ ଭଲ ଜିନିଷ, ସେ ଜଙ୍ଗଲରୁ ଯାହା ଜିନିଷ ପତ୍ର ମିଳୁଛି ସେ ସବୁ ମିଳୁଥିଲା। ଆଉ ବହୁତ ବଢ଼ିଆ ଲାଗିଲା ସେ ଜାଗାକୁ ଯାଇକି, ବହୁତ ଶାନ୍ତି ଲାଗିଲା। ଫ୍ରେଣ୍ଡ, ଏବେ ଦେଖିଲେ ଆମେ ସବୁ ବୁଲାବୁଲି କରିକି ଫେରି ସାରିଲୁଣୁ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ ଆମେ, ବାଏ ବାଏ।